ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ଆରେ ମହୁରିଆ ମହୁରିଆ ସମ୍ପର୍କରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା, ପ୍ରତିଦିନ ଯାଉଥିବା ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ଆରେ ମହୁରିଆ ମହୁରିଆ। अरे महुरिया महुरिया महुरिया, अरे महुरिया महुरिया महुरिया, महुरिया महुरी बजै दे रे, महुरिया महुरी बजै दे रे, महुरिया महुरी बजै दे रे, कालियाना को सुर रे मजै दे रे, कालियाना को सुर रे मजै दे रे, महुरिया महुरिया महुरी बजै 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 दे रे, कालियाना को सुर रे मजै दे रे, कालियाना को सुर रे मजै दे रे, 18 ନଳା ଡେଇଁ ପଡ଼ିଲେ ଦେଖିବୁ ହରିହାଟ, 18 ନଳା ଡେଇଁ ପଡ଼ିଲେ ଦେଖିବୁ ହରିହାଟ, ବଡ଼ ଶଙ୍ଖକୁ ବଡ଼ ଦେଉଳ ଲାଗିଛି କେତେ ନାଟ, ବଡ଼ ଶଙ୍ଖରୁ ବଡ଼ ଦେଉଳ ଲାଗିଛି କେତେ ନାଟ, କିଏ ଆସିଛି ଧୂଳିରେ ଗଡ଼ି, କିଏ ବି ଯାଏ ଗାଡ଼ିରେ ଚଢ଼ି, କିଏ ଆସିଛି ଧୂଳିରେ ଗଡ଼ି, କିଏ ବି ଯାଏ ଗାଡ଼ିରେ ଚଢ଼ି, ତୁଳସୀ ମାଳ ହାତରେ ଧରି କିଏ ତା ନାଁ ଛାଡ଼ୁଛି ରଡ଼ି, ତୁଳସୀ ମାଳ ହାତରେ ଧରି କିଏ ତା ନାଁ ଛାଡ଼ୁଛି ରଡ଼ି, ଧୀରେ ତା ସୁରରେ ଚମକ ଲଗେଇ ଦେ, ଧୀରେ ତା ସୁରରେ ଚମକ ଲଗେଇ ଦେ, ମହୁରିଆ ମହୁରିଆ ମହୁରି ବଜେଇ ଦେ ରେ, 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 ସାହାଣ ମେଳା ଭିଡ଼କୁ ଠେଲି, ସାହାଣ ମେଳା ଭିଡ଼କୁ ଠେଲି, ଆଗକୁ ଯିବୁ ଚଢ଼ି, ସାହାଣ ମେଳା ଭିଡ଼କୁ ଠେଲି, ଆଗକୁ ଯିବୁ ଚଢ଼ି, ଯାଉଁଳି ବେତ ପାହାର ଖାଇ ଯିବୁନି ଜମା ଡରି, ଯାଉଁଳି ବେତ ପାହାର ଖାଇ ଯିବୁନି ଜମା ଡରି, ଦୀପ ଜଳୁଛି ଧାଡ଼ି କି ଧାଡ଼ି, ଜଗା ବସିଛି ଆସନ ମାଡ଼ି, ଦୀପ ଜଳୁଛି ଧାଡ଼ି କି ଧାଡ଼ି, ଜଗା ବସିଛି ଆସନ ମାଡ଼ି, ଭାଇ ଭଉଣୀ ସାଙ୍ଗରେ ଧରି ମଜେଇ ନିଏ ମନ ସବୁରି, ଭାଇ ଭଉଣୀ ସାଙ୍ଗରେ ଧରି ମଜେଇ ନିଏ ମନ ସବୁରି, ପଲକ ପଡ଼ୁନି ଚକା ନୟନରେ, ପଲକ ପଡ଼ୁନି ଚକା ନୟନରେ, ମହୁରିଆ ମହୁରିଆ ମହୁରି ବଜେଇ ଦେ ରେ, ମହୁରିଆ ମହୁରିଆ ମହୁରି ବଜେଇ ଦେ ରେ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।